ଗୁରୁଦେବ କିଏ? ଇଏ କୋଉଠୁ ଆସିଛି? ମତେ ଶୀଘ୍ର କୁହନ୍ତୁ। ଅରୁଣାସୁର, ଯେତେବେଳେ ବିଶ୍ୱରୂପ ଆଉ ତ୍ରିପୁର ଅସୁର ବଧ ହବା ପରେ ସମସ୍ତ ଅସୁର ମୋ ପାଖକୁ ଆସିଲେ, ସେତେବେଳେ ମୁଁ ଅରୁଣାସୁରକୁ ନୂତନ ଅସୁରପତି କରିଦେଲି। ପ୍ରଣାମ ମହାବଳୀ ଅରୁଣାସୁର, ଆମ ଦାନବ ମାନଙ୍କୁ ରକ୍ଷା କରନ୍ତୁ। ଆମେ ଆପଣଙ୍କ ପାଖକୁ ଗୁହାରି କରିବାକୁ ଆସିଛୁ। ତାରକାସୁରର ପୁତ୍ର ମାନଙ୍କ ଅନ୍ତ ହେବା ପରେ ଆମ ସେନାର ସାମର୍ଥ୍ୟ ଏବେ କ୍ଷୀଣ ହୋଇସାରିଛି। ଆମ ଅସୁର ସେନାଙ୍କ ନେତୃତ୍ୱ କରିବା ପାଇଁ ଆପଣଙ୍କର ଆବଶ୍ୟକତା ଅଛି। ନାମ ହେଉଛି ଅସୁର। ଯଦି ଆମେ ଅନ୍ୟ କାହା ଭୟରେ ଥରିବାକୁ ଲାଗିବା, ତେବେ ଏ ସୃଷ୍ଟିରୁ ଆମର ଭୟ ସମାପ୍ତ ହେଇଯିବ। ଆଉ ତୁମେ ସବୁ ଅସୁର ହେଇ ସ୍ୱୟଂ ଭୟଭୀତ ହେଇଯାଉଛ, ୟାଠୁ ତ ଭଲ ହେବ ମୁଁ ତୁମକୁ ଏବେ ଏଇ ମୁହୂର୍ତ୍ତରେ ମାରିଦେବି। ଉଚିତ କହିଛ ଅରୁଣାସୁର। ଆଚାର୍ଯ୍ୟ ଶୁକ୍ରାଚାର୍ଯ୍ୟ ପ୍ରଣାମ। ଅରୁଣାସୁର, 30,000 ବର୍ଷ ଘୋର ତପସ୍ୟା କରି ପ୍ରାପ୍ତ କରିଥିବା ସିଦ୍ଧିର ଉପଯୋଗ କରିବାର ଉଚିତ ସମୟ ଆସି ଯାଇଛି। ତାରକାସୁରର ମୃତ୍ୟୁ ପରେ ଇନ୍ଦ୍ରର ଏ ଭ୍ରମ ହେଇଯାଇଛି ଯେ ସିଏ ଆମ ଅସୁରଙ୍କୁ ତା ଶକ୍ତି ଦ୍ୱାରା ଭୟଭୀତ କରିପାରିବ। ଆଉ ସେଠି ପୃଥିବୀ ଉପରେ ବିଷ୍ଣୁ କୃଷ୍ଣ ଅବତାର ଗ୍ରହଣ କରି ଅସୁରଙ୍କ ଜୀବନକୁ ଦୁର୍ବିସହ କରିଦେଲା। ମୁଁ ଏବେ ଚାହୁଁଛି ଯେ ଅସୁର ସାମ୍ରାଜ୍ୟର ଭାର ତମେ ସମ୍ଭାଳ। ଆଉ ସେ ଅଭିମାନୀ ଇନ୍ଦ୍ର ସହିତ ସେ ବିଷ୍ଣୁ ଅବତାର ଶ୍ରୀକୃଷ୍ଣକୁ ବି ତାର ସୀମା ଉଲ୍ଲଂଘନ କରିବାର ଦଣ୍ଡ ଦିଅ। ଆପଣଙ୍କ ଆଜ୍ଞାକୁ ପାଳନ କରିବି ଗୁରୁଦେବ। ମୁଁ ଏ ସୃଷ୍ଟିରେ ଅସୁରଙ୍କ ସାମ୍ରାଜ୍ୟ ସ୍ଥାପନ କରିବି, ଆଉ ତାପରେ ସେ ଇନ୍ଦ୍ରର ସ୍ୱର୍ଗଲୋକ କିମ୍ବା କୃଷ୍ଣର ବୃନ୍ଦାବନ, ମୁଁ ସେ ଦେବତାଙ୍କ ସତ୍ତାର ଅନ୍ତ କରିଦେବି, ଅନ୍ତ କରିଦେବି। ଓହୋ ହୋ, ଗୁରୁଦେବ ଅଦ୍ଭୁତ। ତାକୁ ତ କୃଷ୍ଣଙ୍କୁ ମାରିବା ପାଇଁ ବହୁତ ଆଗରୁ ପଠେଇବାର ଥିଲା। ମୋର ପୂର୍ଣ୍ଣ ବିଶ୍ୱାସ ଯେ ସେ କୃଷ୍ଣର ଅନ୍ତ କରିଦେବ। ବ୍ରହ୍ମଦେବ, ଆପଣଙ୍କ ବରଦାନ ପାଇ ଅରୁଣାସୁର କେବଳ ପୃଥିବୀ ନୁହେଁ ଅପିତୁ ସମସ୍ତ ଲୋକରେ ଅସୁର ରାଜ୍ୟ ସ୍ଥାପିତ କରିବା ପାଇଁ ଇଚ୍ଛା କରୁଛି। ହଁ ମହାଦେବ, ପରିସ୍ଥିତି ତ ସବୁବେଳେ ଆସିଥାଏ, କିନ୍ତୁ ଏଥର ମୋର ବରଦାନ ଏ ସୃଷ୍ଟିରେ ଅସୁର ରାଜ୍ୟ ସ୍ଥାପିତ କରିବାରେ ଅସଫଳ ହେଲା ଭଳି ମନେ ହେଉଛି। ଅରୁଣାସୁର, ଏ କଣ କଲ ତୁମେ? ତମର ତ କୃଷ୍ଣକୁ ମାରିବାର ଥିଲା। ଏଇ ଦେଖନ୍ତୁ ଗୁରୁଦେବ, ଏଇ ଗୋଲକରେ ରହିଛି କୃଷ୍ଣର ପ୍ରାଣ। ଏବେ ଏମାନଙ୍କୁ ବଞ୍ଚେଇବା ପାଇଁ କୃଷ୍ଣ ଏଠିକୁ ଆସିବ, ଆଉ ନିଜ ପ୍ରାଣ ଦେଇକି ଯିବ। ଉତ୍ତମ, ଅତି ଉତ୍ତମ, ମୁଁ ଅତ୍ୟନ୍ତ ପ୍ରସନ୍ନ ହେଲି। କିନ୍ତୁ କୃଷ୍ଣକୁ ଏମିତି ଭାବିବାଟା ଉଚିତ ନୁହେଁ ଅରୁଣାସୁର। ଜାଣିଛି ଗୁରୁଦେବ, ସେଥିପାଇଁ ତ କୃଷ୍ଣର ମାର୍ଗରେ ବିଭିନ୍ନ ପ୍ରକାରର ବିଘ୍ନ ଉତ୍ପନ୍ନ କରିକି ଆସୁଛି ମୁଁ। ମୁଁ ସେଇ ସମୟକୁ ପ୍ରତୀକ୍ଷା କରିଛି ଯେତେବେଳେ ମୁଁ ମୋ ନେତ୍ର ସମ୍ମୁଖରେ ସେ କୃଷ୍ଣକୁ ଛଟପଟ ହବାର ଦେଖିବି। ପରନ୍ତୁ ମୁଁ ସମୟର ପ୍ରତୀକ୍ଷା କରିପାରିବିନି। ମୁଁ ପଦ ସମ୍ଭାଳିଛି ଅସୁରଙ୍କ ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ। କୃଷ୍ଣର ଅନ୍ତ ନିଶ୍ଚିତ ହବ।
ମୁଁ ତାର ନାଶ କରିବାକୁ ଯାଉଛି ଯିଏ ଦେବତାଙ୍କ ରାଜା ହବାର ସ୍ୱପ୍ନ ଦେଖୁଛି। ମୁଁ ଏଠି କୃଷ୍ଣର ଅନ୍ତ କରିବି ଆଉ ମୋର ଅଂଶ ଇନ୍ଦ୍ରର। ତେବେ ଏହି କାର୍ଯ୍ୟରେ ବିଳମ୍ବ ଯେମିତି ନ ହୁଏ। ଯଥା ଆଜ୍ଞା ଗୁରୁଦେବ। ନାରାୟଣ ପ୍ରଭୁ, ଏ କୁଅ ପାତାଳ ଲୋକକୁ ଯିବାର ମାର୍ଗ, ଏଥିରେ ଆପଣ ସିଧା ଅସୁର ଲୋକରେ ପହଞ୍ଚିଯିବେ ପ୍ରଭୁ। ଅସୁର ଲୋକ କିନ୍ତୁ ସାବଧାନ ପ୍ରଭୁ। ମୋ ମାତାଙ୍କ ପ୍ରାଣ ବିପଦରେ, ଆଉ ତାଙ୍କୁ ରକ୍ଷା କରିବା ପାଇଁ ଯଦି ମୋତେ ମୋ ପ୍ରାଣ ଦେବାକୁ ପଡ଼ିବ ତେବେ ମୁଁ ତାକୁ ବି ନିଃସଙ୍କୋଚରେ ଦେବି। ମତେ ଏହି ଚେଷ୍ଟା ନିଜ ମାତାଙ୍କ ପାଇଁ କରିବାକୁ ପଡ଼ିବ। ଧନ୍ୟବାଦ ନାରଦ ମୁନି। ଧନ୍ୟବାଦ ପ୍ରଭୁ। ତାରକାସୁରର ପୁତ୍ରର ଅନ୍ତ ମୁଁ ସ୍ୱୟଂ କରିଦେଇଥାନ୍ତି, କିନ୍ତୁ ବ୍ରହ୍ମଦେବ ଦେଇଥିବା ବରଦାନ କାରଣରୁ ମୋତେ ତ୍ରିଦେବଙ୍କ ସାହାଯ୍ୟ ନେବାକୁ ପଡ଼ିଲା, ଯେଉଁ କାରଣରୁ ଏ କାମ ସରିବା ପାଇଁ ଏତେ ବିଳମ୍ବ ହେଲା। ଇନ୍ଦ୍ର, ତୁମର କାଳ ତୁମକୁ ଆହ୍ୱାନ କରୁଛି। ଦେବରାଜ ଇନ୍ଦ୍ର ହେଇ ରହିବା ଏବେ ତୁମ ଭାଗ୍ୟରେ ନାହିଁ। ଇନ୍ଦ୍ର, ତମର ମୃତ୍ୟୁ ହେଇ ଅରୁଣାସୁର ଆସି ଯାଇଛି। ଇତିହାସ ବିଷୟରେ ଜାଣିବା କେବେ କେବେ ଲାଭଦାୟକ ହେଇଥାଏ। ଅରୁଣାସୁର ଯୋଉ ରାକ୍ଷସମାନେ ଆଜି ପର୍ଯ୍ୟନ୍ତ ଏଇ ଇନ୍ଦ୍ର ଲୋକ ଉପରେ କୁଦୃଷ୍ଟି ପକେଇଛନ୍ତି ସେମାନଙ୍କ ଆଖି ସବୁଦିନ ପାଇଁ ବନ୍ଦ କରି ଦିଆଯାଇଛି। ସେ ତାରକାସୁର ହେଉ କିମ୍ବା ତ୍ରିପୁରାସୁର, ତମ ମୃତ୍ୟୁ ତମକୁ ଏ ପର୍ଯ୍ୟନ୍ତ ନେଇ ଆସିଛି। ସ୍ୱର୍ଗର ଦ୍ୱାରରୁ ନର୍କର ଦ୍ୱାରକୁ ଯିବ ତମେ। ମୋ ମୃତ୍ୟୁ, ମୋତେ ମାରିବା ବ୍ୟକ୍ତିର ଜନ୍ମ ଏ ପର୍ଯ୍ୟନ୍ତ ହେଇନାହିଁ। ଇନ୍ଦ୍ର, ତମ ଅହଙ୍କାରକୁ ଏବେ ଇନ୍ଦ୍ର ଭାଙ୍ଗିବ। Yeah!
ମୁଁ ଅରୁଣାସୁରକୁ ମାରିଦେଲି। ମୁଁ ଜୀବିତ ଅଛି ଇନ୍ଦ୍ର। କାରଣ ମୁଁ ଏବେ ତୁମ ବଜ୍ରକୁ ସ୍ପର୍ଶ କରିସାରିଛି ଇନ୍ଦ୍ର। ତୁମ ବଜ୍ରର ସବୁ ଶକ୍ତି ମୋ ଭିତରକୁ ଆସିଯାଇଛି। ବଜ୍ର ତ ମୋ ଆଡ଼କୁ ଆସୁଛି। ନାଇଁ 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 ଏବେ ତୁମ ଶକ୍ତିର ପରିଚୟ ପାଇସାରିଲୁଣି। ମୋର ଏଇ ପ୍ରହାରରେ ଏବେ ତୋର ଅନ୍ତ ସୁନିଶ୍ଚିତ। ଇନ୍ଦ୍ର, ତୁ ଭାବିନି ଯେ ତୁମ ହାତରୁ ଖସି ପଳେଇଯିବୁ ବୋଲି। ତୁ ଆଉ ସେ ବିଷ୍ଣୁ ଅବତାର କୃଷ୍ଣ ମୋରି ହାତରେ ହିଁ ମରିବ, ମୋରି ହାତରେ। ତମ ଦି ଜଣକୁ ଏବେ କେହି ବି ବଞ୍ଚାଇ ପାରିବେନି, କେହି ନୁହେଁ। ହେ ଶ୍ରୀହରି, ଏମାନଙ୍କର କ'ଣ ହେଇଗଲା? ହେ ଶ୍ରୀହରି, ଆମକୁ ସହାୟତା କର। କିଏ ତମେ? ଆଉ ଏଠିକି କାହିଁକି ଆସିଛ? ଅରୁଣାସୁରର ମୃତ୍ୟୁ ଆମେ। ତୁମେ ମୋ ସମ୍ମୁଖ ତ କରିପାରିବନି। ଅରୁଣାସୁର ସହ କଣ ଲଢିବ? ଦେଖ, ଆମେ ତମ ସହିତ ଲଢିବାକୁ ଚାହୁଁନୁ। ବୀରଙ୍କ ପରି କଥା କୁହନି। ଠିକ ଅଛି, ଯେମିତି ତମର ଇଚ୍ଛା, କିନ୍ତୁ ପରେ କହିବନି ଯେ ଆମେ ତମକୁ ସଚେତ କରିନୁ। ମାନିବାକୁ ପଡ଼ିବ କୃଷ୍ଣ, ବୃନ୍ଦାବନବାସୀ ତୁମର ବହୁତ ପ୍ରିୟ ନା? ତାଙ୍କୁ ବଞ୍ଚେଇବା ପାଇଁ ତୁ ସ୍ୱୟଂ ମୃତ୍ୟୁ ମୁଖକୁ ଚାଲି ଆସିଲୁ। ସମୟ ଠାରୁ ଅଧିକ ଏକଥା କିଏ ଜାଣିଛି ଯେ କାହାର ମୃତ୍ୟୁ କେତେବେଳେ ହବ? ସମୟ ସମୟ କଥାରୁ ମନେ ପଡ଼ିଲା, ସମୟ ବହୁତ କମ ଅଛି କୃଷ୍ଣ। ଆସ, ତୁ ସମଗ୍ର ବୃନ୍ଦାବନବାସୀଙ୍କର ପ୍ରାଣ ମୋ ଠାରୁ ଫେରେଇ ନେ। ପରନ୍ତୁ କ'ଣ, ତୁ ମୋ ପାଖରେ ପହଞ୍ଚି ପାରିବୁ?
ହେଲା ବଳରାମ, ନିଜର ହାତ ଗୋଡ ହେଲା। ଏଠି କେବଳ ଦଳ ଅଛି, ତୁ ଯେତେ ହଲିବୁ ସେତେ ଧସି ଯିବୁ, ଆଉ ଯଦି ନ ହଲିବୁ ତ ତୁ ମୋ ପାଖରେ କେମିତି ପହଞ୍ଚିବୁ। राधा उठ, राधा उठ, राधा आखि खोल, राधा मु शीघ्र वैद्य को डाकि आणुची, शीघ्र जानतु। भ्राता नारद मुनि कही थे ना, सावधान प्रभु, अरुणासुर द्वार रे पहुंचिबा मात्रे सेठी आपनकर समस्त दैवी शक्ति काम करिबो नाही प्रभु। इबे हमें कोन करिबा काना, शक्ति थारु श्रेष्ठ युक्ति हेई थाए भ्राता। कौनसी युक्ति काम करिबनी कृष्ण, एहार अर्थ त एया हला ना, जे तम्मे विजय हेलो तेबे आमो दुहिंकु बंदी करि दियो अरुणासुर। ବହୁତ ଶୁଣିଥିଲି ତୋ ବିଷୟରେ କୃଷ୍ଣ, ପରନ୍ତୁ ତୋ ଭିତରେ ତ ସେମିତି କିଛି ବି ନାହିଁ କୃଷ୍ଣ। ଭ୍ରାତା, ଏବେ ଅରୁଣାସୁର ହିଁ ଆମକୁ ମାର୍ଗ ଦେଖେଇବ, ତା ଫାସ କାରଣରୁ ତମେ କାଦୁଅରେ ଫସିବନି, ସାବଧାନ ରହିବ ଭ୍ରାତା। ଏବେ ତମେ କ'ଣ କରିବ କାହ୍ନା? ସେଇଆ ଯାହା ଗୋଟିଏ ବିଲେଇ ବୁଡ଼ିବା ପରେ କରିଥାଏ। ବାନରଙ୍କ ପରି ଭ୍ରାତା, ଅଦ୍ଭୁତ, ଗୋଟେ ନଦୀ ତମେ ପାର କରିଦେଲ। परंतु कृष्णा, मो सम्मुख को आसीबा पाई एबे आहुरी बाधा बाकी अछी।